ଯେ ଓନ୍ ଗୋଟେ ଯେ ସେଠି ବେଲ୍ ଆମେ ଅଲରେଡ଼ି ଗୋଟେ ଆକ୍ୟୁଜ୍ ନିରଜ ଠାକୁରକୁ ଫର୍ୱାର୍ଡ଼ କରିଥିଲୁ ଗୋଟେ ଗୋଟେ ଅନଦର ଆକ୍ୟୁଜ୍ ଅଛି ମୁଜଫରପୁରରେ ଗୋଟେ ଅନଦର ଆକ୍ୟୁଜ୍ ଅଫ୍ ଦ ମେନ୍ ଆକ୍ୟୁଜ୍ ଜଲ୍ଦି ଆଇଟମ୍ ରିକଭର ହେଇଗଲା ସେ କେସ୍ରେ ମେନ୍ ଆକ୍ୟୁଜ୍ ଅଛି ତିନିଟା ଆକ୍ୟୁଜ୍ ଥିଲେ ଅମର ବର୍ମା ବିକାଶ ସିଂ ଆଉ ସୁରେନ୍ଦ୍ର ଚୌଧୁରୀ ତ ଅମର ବର୍ମା ଆଉ ସୁରେନ୍ଦ୍ର ସିଂ ଚୌଧୁରୀ ଯେ ଦୁଇଟା ଆକ୍ୟୁଜ୍ ଥିଲା ସେମାନେ ଆମେ ଆରେଷ୍ଟ କଲୁ ଆଉ କୁଲଦୀପ ସୋନି ରାଜବାସୀ ଆରେଷ୍ଟ ହେଲା ୟୁଜ୍ ହେଇଥିଲା ସେ ବାଇକ୍ ବି ରିକଭର ହେଲା ଦୁଇଟା ମୋବାଇଲ ରିକଭର ହେଲା ଗୋଲ୍ଡ ଚେନ୍ ସ୍ନାଚ୍ କରିକି ଯେମାନେ ଜ୍ୱେଲେରୀ ସପ୍ସ ଯାଇଥିଲେ